କ'ଣ ଆପଣମାନେ ଜାଣିଛନ୍ତି, ପୁରୀ ଜଗନ୍ନାଥ ମନ୍ଦିରରେ ବିଜ୍ଞାନର ନିୟମ କାମ କରେ ନାହିଁ ବୋଲି କୁହାଯାଏ? ସାଧାରଣତଃ ପବନ ଯେଉଁ ଦିଗରେ ବହେ, ପତାକା ମଧ୍ୟ ସେଇ ଦିଗରେ ଉଡ଼େ। କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା ହେଉଛି 215 ଫିଟ୍। ଭର୍ଟେକ୍ସ ଆଫେକ୍ଟ ଯୋଗୁଁ ବାୟୁବଳୟ ସୃଷ୍ଟି ହୋଇ ପତାକାକୁ ଅଲଗା ଦିଗରେ ଠେଲିଦିଏ। ଏହାକୁ କୁହାଯାଏ ଏରୋଡାଇନାମିକ୍। କୁହାଯାଏ ମନ୍ଦିରର ଛାଇ ଭୂମିରେ ପଡ଼େ ନାହିଁ। କିନ୍ତୁ ବିଜ୍ଞାନ କହିବା ଅନୁସାରେ ମନ୍ଦିରର ଗଠନ ଏପରି ଅଛି ଯେ ମନ୍ଦିରର ଛାଇ ନିଜ ପାଦଦେଶରେ ହିଁ ଲୁଚି ରହିଯାଏ। ଏହା ପ୍ରାଚୀନ ଇଞ୍ଜିନିୟରିଂ ମାନଙ୍କର କମାଲ। ସାତଟି ମାଠିଆରୁ ସଭା ଉପରେ ଥିବା ମାଠିଆର ଖାଦ୍ୟ ପ୍ରଥମେ ପ୍ରସ୍ତୁତି ହୁଏ। କିନ୍ତୁ ସାଇନ୍ସ କହେ ଏହା ହେଉଛି ଷ୍ଟିମ୍ ପ୍ରେସର। ଷ୍ଟିମ୍ ସିଧା ଉପରକୁ ଯାଇ ଉପର ମାଠିଆକୁ ପ୍ରଥମେ ଗରମ କରେ। ଏହାଦ୍ୱାରା ଉପର ମାଠିଆର ଖାଦ୍ୟ ପ୍ରଥମେ ପ୍ରସ୍ତୁତି ହୁଏ। ମନ୍ଦିର ବାହାରେ ସମୁଦ୍ରର ଶବ୍ଦ ଶୁଭେ, କିନ୍ତୁ ମନ୍ଦିର ଭିତରେ ପ୍ରବେଶ କରିବା ମାତ୍ରେ ସମୁଦ୍ରର ଶବ୍ଦ ଶୁଭିବା ବନ୍ଦ ହୋଇଯାଏ। ଏହାର କାରଣ ହେଉଛି ସେଠି ଲାଗିଥିବା ସ୍ଥାପତ୍ୟ ପଥର। ଏହା ତରଙ୍ଗକୁ ଶୋଷି ନିଏ। ଏହାଦ୍ୱାରା ସମୁଦ୍ରର ତରଙ୍ଗ ମନ୍ଦିର ଭିତରକୁ ପ୍ରବେଶ କରିପାରେ ନାହିଁ। ସେଥିପାଇଁ ମନ୍ଦିର ଭିତରେ ସମୁଦ୍ରର ଶବ୍ଦ ଶୁଭେ ନାହିଁ। ଯାହାକୁ ଆମେ ଚମତ୍କାର ବୋଲି କହୁଛେ, ତାହା ପ୍ରକୃତରେ ଆମ ଓଡ଼ିଆ କାରିଗରୀ ମାନଙ୍କର ବିଜ୍ଞାନ। 12ଶହ ଶତାବ୍ଦୀରେ ବିନା କୌଣସି ଆଧୁନିକ ମେସିନ୍ ନଥାଇ ମଧ୍ୟ ସେମାନେ ଯାହା କରିଯାଇଛନ୍ତି, ଆଜିକାଲିର ଇଞ୍ଜିନିୟର ମାନଙ୍କ ପାଇଁ ବି ତାହା ଗୋଟେ ଚ୍ୟାଲେଞ୍ଜ। ଏମିତି ସବୁ ଇନଫର୍ମେଟିଭ କଥା ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ।